ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଗୋଟିଏ ଝିଅ ସେ କୁକୁର ସହିତ ଘିଆଘୁଇ ହେଉଛି, ଆଉ ଏମିତି ଭାବରେ ପଶିଛି ଯେ ସେ ଆଉ ଖୋଲିବାର ଜମା ବାଟ ପାଉନି। ଘୁଷାରି ଟାଣି ହେଲେ ବି ସେ ଆଉ ଗଣ୍ଠି ଖୋଲୁନାହିଁ। ଦେଖନ୍ତୁ କେମିତି ବଡ଼ ଘର ଝିଅ, ବଡ଼ ଗୁମର କଥା, କିନ୍ତୁ ବଡ଼ ଘର ବୋଲି ଭାବୁଛନ୍ତି ଯିଏ ବାହା ହେଉଛି ସେ ନାମ ନେବ। ସେ ଆଜ୍ଞା ଏବେ ମଣିଷ ସହିତ ପ୍ରେମ କରୁନି, କୁକୁର ସହିତ ପ୍ରେମ କରୁଛି। ଆଉ ଯେଉଁମାନେ ବଡ଼ ଘର ଦେଖି ବାହା ହେଉଛନ୍ତି ଦେଖି ଚାହିଁକି ବାହା ହେବେ, କାହିଁକି ନା ଦେଖନ୍ତୁ ଏ ଭିଡ଼ିଓରେ ସେ ବଡ଼ ଘର ଝିଅ ବୋଲିକି ମଣିଷ ସହିତ ତ ପ୍ରେମ କରିପାରୁନି, କୁକୁରକୁ ଡାକିକି ଘିଆ ଖାଉଛି। ଦେଖନ୍ତୁ କେମିତି ଘିଆ ଖାଇଛି, ଆଉ ସେ ତାର ଏମିତି ଗଣ୍ଠି ପଡ଼ିଛି ଯେ ଆଉ ଗଣ୍ଠି ଖୋଲିବାର ନାହିଁ। ଯେତେ ଟାଣି ଉଟାରି ହେଲେ ବି ସେ ଆଉ ଗଣ୍ଠି ଖୋଲୁନାହିଁ। ଦେଖନ୍ତୁ ଏଇ ବଡ଼ ଘର ଝିଅକୁ ଦେଖି ଚାହିଁକି ବିବାହ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।